ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର ଫୁଡ଼୍ରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜି ଗୋଟେ ଛୋଟ ମାଛର ଭଜା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ତ ସବୁ କରୁଥିବେ ସବୁବେଳେ ବିଭିନ୍ନ ପ୍ରକାରର, ମୋ ପ୍ରକାରର ରେସିପିଟା ଟିକେ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯିଏ ନୂଆ ସବସ୍କ୍ରାଇବ୍ କରୁଛନ୍ତି, ସେ ପ୍ଲିଜ୍ ଘଣ୍ଟି ଦବାଇ ଦିଅନ୍ତୁ, ତାକି ମେରା ଯୋ ନୂଆ ନୂଆ ନୋଟିଫିକେସନ୍ ରେସିପିର ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମାଛ ପୁରା ଧୋଇକିରି ନେଇଯାଇଛି ଭଲକିରି ଆଉ ଚିପୁଡ଼ିକିରି ପୁରା, ମାନେ ତା ଦେହରେ ଟିକେ ବି ପାଣି ନାହିଁ। ଏବେ ଟିକେ ଲୁଣ, ଟିକେ ଲଙ୍କା, ଟିକେ ହଳଦୀ, ତା ଦେହରେ ସବୁ ଲେଖା ହେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ବି ଦିଆହେଇଛି। ତାକୁ ଟିକେ ଭଲକରି ହାତରେ ମିଶାଇ ଦେଲି ଏବେ। ଆଉ ଏଇଠି ମାଛରେ କିଛି ଗୋଳେଇ ନଥିଲି। ଲୁଣ, ହଳଦୀ ଆଉ ଲଙ୍କା, ତେଲ ଅଳ୍ପ ଟିକେ ତା ଦେହରେ ଭଲକରି ବାଇଣ୍ଡ କରିବାକୁ ତାକୁ ଟିକେ ଭଲକରି ମିଶାଇ ଦେବା। ଭଲକରି ମିଶାଇ ଦେଇକରି ଆପଣ ତାକୁ ଜଷ୍ଟ ଏଇ ଭଲକରି ଆମେ ମିଶାଇ ଦେଲେ, ତାକୁ ଭଲକରି ମିଶାଇ ଦେବେ, ଯେମିତି ଏପଟ ସେପଟ କରିକିରି ପୁରା ପୁରା ଯେମିତି ତା ଦେହରେ ମାଛରେ ଲାଗିଯିବ। ସବୁ ସାଇଡ଼୍ ଗୁଡ଼ା, ଦୁଇ ସାଇଡ଼୍ ତାକୁ ଲାଗିଦେବ। ତାକୁ ଟିକେ ରଖିଦିଅନ୍ତୁ ଅଳ୍ପ ସମୟ, 5 ମିନିଟ୍ ରଖିଲେ ବି ଚଳିବ, ବେଶୀ ରଖି ନ ରଖିଲେ ବି ଚଳିବ ବିଲକୁଲ। ଟିକେ ତେଲ ନେଇକରି ତା ଦେହରେ ତାକୁ ଆମେ ଚାଲନ୍ତୁ ଭାଜିବା। ଏଇ ଭଜା ହେଲା। ଆଉ ସବୁବେଳେ ହାଇ ଫ୍ଲେମ୍ରେ ମାଛକୁ ଭାଜିବେ। ଟିକେ ଭାଜିବେ ମାଛକୁ। ଏଇ ବହୁତ ତେଲ ତା ଦେହରେ, ବେଶୀ ତେଲ ଦରକାର ବି ନାହିଁ, କାରଣ ଅଳ୍ପ ଟିକେ ତେଲ ତା ଦେହରେ ଗୋଳା ହେଇଛି। ଏମିତି ଯେଉଁ ଲାଇଭ୍ ମାନେ ଜିଅନ୍ତା ବାଲା ମାଛ ନା, ତା ଦେହରେ ବେଶୀ ତେଲ ଦରକାର ବି ହୁଏନି। ଯେଉଁଟା ବରଫ ଦିଆ ମାଛ, ତା ଦେହରେ ବହୁତ ବେଶୀ ତେଲ ପିଇଯାଏ। ଏଇଠି ତା ଦେହରେ ଏବେ ଆମେ ତାକୁ ବେଶୀ ହେଇନି, କାରଣ ବେଶୀ ହେଲେ ତାପରେ ପୁଣି ଅଛି ମସଲା ଦିଆହେବାକୁ ଅଛି। ବେଶୀ ହେଲେ ସେ ପୋଡ଼ିଯିବ ପୁରା ଆଉ ଭଲ ଟେଷ୍ଟ ବି ଲାଗିବନି ଆଉ ଇଏ ହେବ। ତାକୁ ତାପରେ ଦୁଇ ସାଇଡ଼୍ ଭଲ କରି ଆପଣ ଓଲଟେଇ ଦିଅନ୍ତୁ। ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ଟିକେ ତେଲ ବଳିଯାଇଛି, ମୁଁ ଟିକେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଏବେ ବହୁତ କମ୍ ହିଟ୍ରେ ଗ୍ୟାସ୍ଟାକୁ ରଖିଦିଅନ୍ତୁ। ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲ କରି ଭାଜି ଦିଅନ୍ତୁ। ଅଦା ରସୁଣ ପେଷ୍ଟରେ ଯେତିକି ଦରକାର ଲୁଣ ଟିକେ ଆଉ ଟିକେ ଲଙ୍କା ତା ଦେହରେ ପକାଇ ଦିଅନ୍ତୁ। ସେ ଯେମିତି ଭଲ କରି ତା ଦେହରେ ସେ ପିଇଯିବ ଆଉ ଏଇ ଯେଉଁ ତେଲ ଅଛି, ସେଇଥିରେ ସେ ଭାଜି ହେଇଯିବ। ଆଉ ତେଲ ଏକ୍ସଟ୍ରା ପକାଇବା ଦରକାର ନାହିଁ। ସେ ମାଛକୁ ଓଲଟେଇ ପାଲଟେଇକିରି ଟିକେ ମିଡ଼ିୟମ୍, ଟିକେ ଲୋ, ଲୋ ମିଡ଼ିୟମ୍ ହିଟ୍ରେ ତାକୁ ଟିକେ ଏପଟ ସେପଟ କରିବେ, ଯେମିତି ମସଲା ତା ଦେହରେ ଭଲକରି ଲାଗିଯିବ। ଏଇଟା ଆପଣ ଚଟଣି ସାଙ୍ଗରେ ଖାଲିରେ ବି ଖାଇପାରିବେ, ଭାତ ଡାଲି ସାଙ୍ଗରେ ବି ଖାଇପାରିବେ, ପଖାଳ ସାଙ୍ଗରେ ତ ଅତି ବଢ଼ିଆ, ବେଷ୍ଟ ହେଉଛି ଏଇଟା ପଖାଳ ପାଇଁ। ଯେଉଁମାନେ ପଖାଳ ପ୍ରିୟ ନା, ଏଇଟା ବହୁତ ବଢ଼ିଆ। ଚଟଣି ବି ଆହୁରି ବଢ଼ିଆ ତା ସାଙ୍ଗରେ ଟେଷ୍ଟି। ଧନିଆ ପୁଦିନାର ଚଟଣି ମୁଁ ବନେଇଛି, ଟିକେ ରସୁଣ ଅଦା ଦେଇ, କଞ୍ଚା ଲଙ୍କା ଦେଇ। କେତେ ବଢ଼ିଆ ଦେଖାଯାଉଛି। ତା ସାଙ୍ଗରେ ପିଆଜ ଟିକେ ନିଅନ୍ତୁ ଆଉ ଲେମ୍ବୁ ଟିକେ ତା ଉପରେ ଅଳ୍ପ ଟିକେ ଖାଲି ଲେମ୍ବୁ ଯଦି ପକାଇଦେବେ, ତାର ତ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଆପଣ ଯଦି ଲେମ୍ବୁ ଭଲ ଲାଗେ, ଟିକେ ଖାଲି ଲେମ୍ବୁ ଚିପୁଡ଼ି ଦେବେ। ମୁଁ ଚିପୁଡ଼ିନି, କାହାକୁ ଭଲ ଲାଗିବ ନ ଭଲ ଲାଗିବ। ତେଣୁ ଏଇଟା ଆପଣଙ୍କ ପାଇଁ ଏ ପ୍ଲେଟ୍ଟା ରେଡ଼ି ହେଲା। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you for watching Fire Food. Take care, stay blessed. Jay Jagannath.